ବିଜେଡିର ମାଇଲେଜ୍ ପଲିଟିକ୍ସ ଉପରେ ମୋଦିଙ୍କ ପ୍ରହାର। ମିଳୁଥିବା ମାଗଣା ଚାଉଳ ସ୍କିମ୍ର ନାଁ ପରିବର୍ତ୍ତନ। ଖାଦ୍ୟ ସୁରକ୍ଷା ନାଁ ବଦଳିଲା। ଶ୍ରେୟ ରାଜନୀତିର ଅନ୍ତ ହେଲା। ଟଙ୍କିକିଆ ଚାଉଳ ବ୍ରାଣ୍ଡିଂରେ ବ୍ରେକ୍ ଲାଗିବା ପରେ ବିଜେଡିର ଅକଲ ଗୁଡ଼ୁମ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଚାଉଳ ସ୍କିମ୍ର ନାଁ ପରିବର୍ତ୍ତନ। ଏଣିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ନାଁରେ ଘରେ ଘରେ ପହଞ୍ଚିବ ମୋଦିଙ୍କ ମାଗଣା ଚାଉଳ। ଡିସେମ୍ବର 23ରେ ଖାଦ୍ୟ ସୁରକ୍ଷା ଯୋଜନାକୁ ସମ୍ପୂର୍ଣ୍ଣ ମାଗଣା କରିବା ପରେ ଗତକାଲି କେନ୍ଦ୍ର କ୍ୟାବିନେଟ୍ ନେଇଛି ଆଉ ଏକ ବଡ଼ ନିଷ୍ପତ୍ତି। ବର୍ଷକ ପର୍ଯ୍ୟନ୍ତ ଦେଶର 80 କୋଟି ଲୋକଙ୍କୁ ମାଗଣାରେ ଚାଉଳ ଯୋଗାଇ ଦେବେ ମୋଦି ସରକାର, ଯେଉଁଥିରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକଙ୍କୁ ବି ମିଳିବ ମାଗଣାରେ ଚାଉଳ। ସେହିପରି ଓଡ଼ିଶା ଭଳି କିଛି ରାଜ୍ୟର ହାଇଜାକ୍ ଥିଓରିକୁ ଦେଖି ଚାଉଳ ବଣ୍ଟନ ପ୍ରକ୍ରିୟାକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ରାସନ ବଣ୍ଟନରେ ଆହୁରି ସ୍ୱଚ୍ଛତା ଆଣିବାକୁ ହିତାଧିକାରୀଙ୍କୁ ମିଳିବ କେନ୍ଦ୍ର ସରକାରଙ୍କ ରସିଦ, ଯେଉଁଥିରେ ଭାରତ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଯୋଗାଇବା ସହ ରିହାତି ପ୍ରଦାନ କରୁଛନ୍ତି ବୋଲି ଉଲ୍ଲେଖ ରହିବ। ମାତ୍ର କେନ୍ଦ୍ରର ଏପରି ନିଷ୍ପତ୍ତିକୁ ସହଜରେ ହଜମ କରିପାରୁନି ବିଜୁ ଜନତା ଦଳର ସରକାର। ପଏଣ୍ଟ ଉପରେ ହିତାଧିକାରୀଙ୍କର ସଂଖ୍ୟା ବଢି ବଢି ଚାଲିଛି, ଆମେ ତାଙ୍କୁ ଆଡିସନ ପାଇଁ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ସେଥିପ୍ରତି ଦୃଷ୍ଟି ଦିଆଯାଇ କେବଳ ନାଁ ପରିବର୍ତ୍ତନ କରିବାର ଗୋଟେ ବ୍ୟବସ୍ଥା ଦିଲ୍ଲୀରେ କରାଯାଇଛି। କେବଳ ରାଜନୀତିର ବାସ୍ନା ହିଁ ଜଳଜଳ ହିଁ ଦିଶୁଛି ଏବଂ ଅନୁଭବ କରିହେଉଛି। ସେପଟେ ଗରିବ ଲୋକଙ୍କୁ ମିଳୁଥିବା ଚାଉଳର ବର୍ତ୍ତମାନ ଦାମ 37 ଟଙ୍କାରେ ପହଞ୍ଚିଛି। କେନ୍ଦ୍ର ସମସ୍ତ ଖର୍ଚ୍ଚ ଅର୍ଥାତ 34 ଟଙ୍କା ବହନ କରି 3 ଟଙ୍କାରେ ଚାଉଳ ଯୋଗାଇ ଦେଉଛି। ସେଥିରୁ ଓଡ଼ିଶା 2 ଟଙ୍କା ଦେବାରୁ ହିତାଧିକାରୀ 1 ଟଙ୍କାରେ ଚାଉଳ ପାଉଥିଲେ। ରାଜ୍ୟର ବିଜେଡି ସରକାର ସେହି ଚାଉଳରେ ମାତ୍ର 2 ଟଙ୍କା ଦେଇ ନବୀନଙ୍କ ଟଙ୍କିକିଆ ଚାଉଳ ନାଁରେ ପ୍ରଚାର ପ୍ରସାର କରାଇ ଭୋଟ ବ୍ୟାଙ୍କର ବଡ଼ ଫାଇଦା ନେଇ ଆସୁଥିଲା। ତେବେ ମୋଦିଙ୍କ ମାଗଣା ନିଷ୍ପତ୍ତି ଓ ସ୍କିମ୍ର ନାଁ ପରିବର୍ତ୍ତନ ଏହାକୁ ସବୁଦିନ ପାଇଁ ବନ୍ଦ କରିଦେଇଛି ବୋଲି କହିଛି ବିଜେପି। ପୂର୍ବରୁ ଚାଉଳର ହିସାବ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡି ସରକାରର ପୋଲ୍ ଖୋଲିଥିବା ବେଳେ ଆଜି ଦଳୀୟ ନେତା ବି ମୋଦିଙ୍କ ଚାଉଳ ଗରିବ ଓଡ଼ିଆ ଲୋକେ ପାଇଲେ ବିଜେଡି କାହିଁକି ବିଚଳିତ ବୋଲି ପ୍ରଶ୍ନ କରିଛନ୍ତି। 37 ଟଙ୍କା 28 ପଇସାରେ ଯଦି ହିସାବ କରାଯାଏ ୟାର ଟୋଟାଲ ମୂଲ୍ୟ ମାସକୁ 700 କୋଟି ଟଙ୍କା ଖର୍ଚ୍ଚ କରିକି ବର୍ଷକୁ 8,400 କୋଟି ଟଙ୍କା ବ୍ୟୟ ବ୍ୟବସ୍ଥାରେ ଓଡ଼ିଶାର ପାଖାପାଖି 80-85 ଭାଗ ଲୋକଙ୍କର ମାଗଣାରେ ବିନା ମୂଲ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରିବାର ଦାୟିତ୍ୱ ସେ ନରେନ୍ଦ୍ର ମୋଦି ନେଲେ, କେନ୍ଦ୍ର ସରକାର ନେଲେ, ଗୋଟିଏ ଅପେକ୍ଷା ରାଜ୍ୟ ସରକାରଙ୍କଠୁ ଅଛି ଏ ଚାଉଳକୁ ଠିକ ଭାବେ ବିତରଣ କରାଯାଉ। ଯୋଉ ରାଜ୍ୟ ସରକାର ବାରମ୍ବାର କହୁଥିଲେ ଯେ ଆମେ ଟଙ୍କେ ଚାଉଳ ଦଉଛୁ, ଏଟା ଭିତ୍ତିହୀନ ଆଧାରହୀନ। ମୁଁ ଭାବୁଛି ଏଟା ନିହାତି ଦରକାର, ଏଟା ସମସ୍ତେ ଜାଣନ୍ତୁ ଚାଉଳ କିଏ ଦଉଛି। ଯେଉଁଦିନ କେନ୍ଦ୍ର ସରକାର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାରା ଭାରତ ବର୍ଷର ସମସ୍ତ ଲୋକଙ୍କୁ ବିନା ପଇସାରେ କେନ୍ଦ୍ର ସରକାର ଚାଉଳ ଯୋଗାଇ ଦେବ, ଏକଥା ଘୋଷଣା ହେଲା ପରେ ଓଡ଼ିଶାର ସରକାର ଏବେ ଓଡ଼ିଶା ସରକାର ଏବଂ ବିଜୁ ଜନତା ଦଳର ନେତାମାନେ ବିଚଳିତ ହୋଇଗଲେଣି। ଏସବୁ ଭିତରେ ତଥ୍ୟ କହୁଛି 2014-2021 ମଧ୍ୟରେ ରାଜ୍ୟର 6,86,211 ଜାଲି ରାସନ କାର୍ଡ ହିତାଧିକାରୀଙ୍କୁ ବାଦ ଦିଆଯାଇଛି, ଯାହାକୁ ଆଧାର କରି ହାଇକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲାରେ ବିଚାର ବେଳେ ଉଚ୍ଚ ନ୍ୟାୟାଳୟ ଖାଦ୍ୟ ସୁରକ୍ଷା ଯୋଜନାର ସୋସିଆଲ ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2023 ମାର୍ଚ୍ଚ 2ରେ ପରବର୍ତ୍ତୀ ଶୁଣାଣି ସମୟରେ ସତ୍ୟପାଠ ଦାଖଲ ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଅଭିନୟ ଆଦିତ୍ୟ ନାୟକ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।